ସକାଳୁ ସକାଳୁ ସମସ୍ତଙ୍କୁ ଜଣେଇଲି ଗୁଡ୍ ମର୍ଣ୍ଣିଂ। ତାପରେ ରୋଷେଇ ଘରକୁ ଚାଲିଲି ମୁଁ ଟିଂ ଟିଂ ଟିଂ। କାଇଁ ଗୁରୁଣ୍ଡି ଗୁରୁଣ୍ଡି ଗଲୁନି ମାଲୁ? ମୋ ପିଠି କଣ ରହିବ? ଛାଲ ଛାଡିଯିବନି? ଚୁନ ଚୁନ କରି କାଟିଦେଲି ଶାଗ। ଶାଗ ଭଜା ସରିବା ପରେ ପଖାଳ ଆଉ ଶାଗ ଭଜା, ତା ସହିତ ଥିଲା ଆମ୍ବୁଲ ଦୋଳାର ଗୋଟେ ପାଗ। ଶାଶୁ ମାଙ୍କୁ ଅନୁସରଣ କରି ଆମ ହାର୍ଦ୍ଦିକ ବାବୁ ବି ଗୋବର ପାଣି ଆଣି ଦୁଆରକୁ ଘଷି ଦେଲା। ତାପରେ ପଞ୍ଚାୟତରୁ ଆଣିଥିବା ଚାଉଳକୁ ପାଛୁରି ପଛୁରି ସବୁ ରଖି ଦିଆଗଲା। ମୁଁ ତ ଜାଣିଛ କେତେ ବୁଦ୍ଧିଆ, ଆଉ ମୋ ଛୁଆ କଣ ବାକି ରହିବ? ଚାଉଳ ଗଛ ଉଠିବ ବୋଲିକି ଚାରିଆଡେ ଚାଉଳ ବୁଣୁଥିଲା। ମୋର କକାସୁରଙ୍କ ପୁଅ ମାନେ ମୋର ଅଳି ଅଳି ସାନ ଦିଅରଙ୍କ ପାଇଁ ଗୋଟେ ନୂଆ ସାଇକେଲ କିଣା। ସାଇକେଲକୁ ଅନବକ୍ସିଂ କରିବା ପାଇଁ ଗୋଟେ ସାଲ ଗୁଡା ଯାଇଥିଲା। ଇଏ କେମିତିକା ଅନବକ୍ସିଂ? ଆଉ ବକ୍ସ ଭିତରେ ସାଇକେଲ ନଥିଲା, ସେଥିପାଇଁ ସାଲଟା ଗୁଡେଇ ଦେଲୁ। ସାଇକେଲଟା ଥିଲା ବହୁତ ଭଲ। ସେଥିରେ ଲାଗିକି ଆସିଥିଲା ଗୋଟେ ପାଣି ବୋଟଲ। ବାପାଙ୍କୁ ଖାଇବା ପରସି ଶିମ୍ବ ତୋଳିବାରେ ଲାଗି ପଡିଲୁ ଆମେ ଶାଶୁ ବୋହୂ। ଆଲୋ, ଶିମ୍ବ ଖାଇବୁ କଣ? ଶିମ୍ବରେ ତ ଲାଗିକି ରହିଛନ୍ତି ମେଞ୍ଚାଏ ମେଞ୍ଚାଏ ଜଉ। ଏତେ ଗୁଡାଏ ଶିମ୍ବ ଆମର ବର୍ବାଦ ହେଲା। ଶିମ୍ବରୁ ଜଉ ଛଡେଇବାର ଉପାୟ ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଜି ଥିଲା ଗୁରୁବାର, ଆମ ଗାଁ ହାଟ। ବାପା ପରିବା ପତ୍ର ଆଣିବା ସହିତ ଆଣିଥିଲା ଆମ ପାଇଁ ଚାଟ। ଆମ ହାବୁଡରେ ଯେମିତି ପଡିଗଲା, ଚାଟି ଚୁଟି କରିଦେଲୁ ସଫା ଚଟ। ଶେଷରେ ବାପା ମାଙ୍କ ପାଇଁ ବନେଇଦେଲି ଟିକେ ଚାହା। ତାପରେ ହସିଥିଲି ଟିକେ, ହା ହା ହା। ରହିଲି, ହର ହର ମହା